जय जगन्नाथ फ्रेंड्स, आपण मानंकु आम चैनल को स्वागत। आज आम मेष राशि ठारु आरंभ करी मीन राशि पर्यंत आम राशि चक्रे थिबा 12 गोटी राशि संपूर्ण राशिफल विषय जानिबा। एहा पूर्वरु सर्वप्रथमे पंचांग विषय जानिनेबा। आज हेउछि अक्टोबर 18 तारीख सोमवार 2021 मसीहा आसिन्न मास शुक्ल पक्ष तुला दुई दिन त्रयोदशी तिथि पूर्व भाद्रव नक्षत्र मीनचंद्र निशांत 60 दंड ओहो रात्र। आजिर सूर्योदय समय प्रातः 5 घटिका 41 मिनिट्रे एवं सूर्यास्त समय संध्या 5 घटिका 35 मिनिट्रे हेबो। ता सहित आजिर शुभ बेला दिबा 8 घटिका 55 मिनिट्रु दिबा 11 घटिका 19 मिनिट मध्यरे रहिबो। एही समय रे आपण आपणकर समस्त प्रकारर शुभ कार्य सबकु करि नियंतु। समय आपणक पई शुभ ओ महाभाग्यशाली सब्यस्त हेबो। আজি কর্কট রাশির ঘাত বার এবং কুম্ভ রাশির ঘাত চন্দ্র নিষিদ্ধ খাদ্য। আজির দিনরে বাইগণ ভক্ষণ নিষেধ। ফ্রেন্ডস, যেমিতিকি আপন মানে জানিছন্তি যে আমার রাশি চক্রে 12 গটি রাশি রহিছি। এই 12 গটি রাশিঙ্ক ভিতরু কেউ রাশিরে কোন সবু আজি ঘটিব, আপনকর ভাগ্য আজি কিপরি সাব্যস্ত হেব, তাহা আমি আজি এই ভিডিওরে জানিবা। মেষ রাশি ঠারু আরম্ভ করি মীন রাশি পর্যন্ত আমার রাশি চক্রে থিবা 12 গটি রাশির ভাগ্য আজি কোন দর্শাউছি। প্রথমে জানিবা মেষ রাশির ব্যক্তি বিশেষঙ্ক পাই আজির দিনটি কিপরি কটিব। পারিবারিক পরিস্থিতি নিশ্চিত ভাবে ভালো রহিব। পরোক্ষ শত্রুতা সাময়িক বাধা মধ্যে সৃষ্টি করি পারে। পরিবহন তথা বাণিজ্য ব্যবসায়ের মধ্যে আজ সন্তোষজনক সুফল প্রাপ্তি হব। কলা সাহিত্য সঙ্গীত ক্রীড়া তথা চলচ্চিত্র প্রভৃতি শুক্রকর স্বপ্রভূতি প্রভাবর উন্নতি দেখিবা কো মিলিব। ঈর্ষান্বিত নিজ লোকমানে আজ আপনার উপরে দাউ সাজি পারন্তি। শারীরিক সুস্থতা মধ্যে আজ অনুভব করবে। কোণী সুখ সমাচার মধ্যে শুণবাকে মিপারে। গৃহরে মাঙ্গলিক কার্য মধ্যে আজ দেখা দেব। পারিবারিক জীবন শান্তিপূর্ণ রহিব। শিল্প বাণিজ্য ক্ষেত্রে মধ্যে কর্মচারী মানুষ ভরসা কলে কোণী প্রকারের অসুবিধা আজ হব না। নূয়া জ্ঞানর মধ্যে বৃদ্ধি ঘটিব। প্রচুর ধনলাভ মধ্যে ঘটিযিব। বাদ বিবাদর পরীক্ষা প্রতিযোগিতা ও মালিমকদমার অবসাদ ঘটিব। যোজনা মোতাবক আজি কার্য কলে কোণী প্রকারের আপনার অসুবিধা হব না। ছাত্রছাত্রী মানে শিক্ষাকে উচিত মন করে পাঠপড়ে মনোযোগ দেবে। আপনার আজ প্রতিকার হচ্ছে গোমাতা কিছু খাদ্য দিন্তু। করা দ্বারা আপনার দিন আহুরি উজ্জ্বলময় এবং শুভ সাব্যস্ত হয়ে যাব। এবে জানিবা বৃষ রাশির ব্যক্তি বিশেষঙ্ক পাই আজির দিনটি কিপরি রহিব। কর্মক্ষেত্রে সহকর্মীকে সাহায্য সহযোগ করে আজ আত্মসন্তোষ লাভ করিবে। বন্ধুঙ্কর যুক্তিকে গ্রহণ করিবা কো আজি বাধ্য হেবে, যাহাকি আপনার সকাশে হিতকর সাব্যস্ত হয়ে যাব। কৃতিকা নক্ষত্রে পরিবারের পৈতৃক সম্পত্তিকে কেন্দ্র করে আজ টণাউটর দেখা দেই পারে। অটকে রহিতিবা নির্মাণাধীন কার্য মধ্যে আজ শেষ পর্যায়ে পৌঁছে যাব। উচ্চ পদস্থ কর্মকর্তা মানকর কর্ম উপরে আজ আপনার নজর পড়ি পারে। অফিসে পড়িথিবা কার্যরে মধ্যে শুভ সূচনা শুনিবাকু মিলি পারে। রাজনীতিরে উচ্চ প্রশংসিত মধ্যে হেবে এবং সফলতা মধ্যে আপনার প্রাপ্ত হেব। ভ্রমণ প্রশাসন প্রকাশন সংগঠন অনুসন্ধানমূলক কার্যরে মধ্যে আপনার লাভপ্রাপ্তি হেবে। যুবক যুবতী মানক মধ্যে বিবাহ করিবার সুযোগ প্রাপ্তি হব। দাম্পত্য জীবনরে মধুরতা আসিযিব। প্রেমিক প্রেমিকাঙ্কর প্রেম সম্পর্কে অধিক ঘনিষ্ঠতা মধ্যে দেখা দেব। ভূমি ভবন বাহন মধ্যে আজির দিনরে ক্রয় করিবে, কিন্তু ভূমি ক্রয় করিবা বেলে আবশ্যক কাগজপত্রকু ভালোভাবে দেখি বুঝি বিচারি রখিবে। আপনার পাই আজ প্রতিকার হচ্ছে দহি মিঠা খাই ঘর বাহারন্তু। এহা করিবা দ্বারা আপনার দিন আহুরি উজ্জ্বলময় এবং শুভ হয়ে যাব। এবে জানিবা মিথুন রাশি ব্যক্তি বিশেষঙ্ক পাই আজির দিনটি কিপরি সাব্যস্ত হব। আর্থিক দিগরু আজ আপনার উপকৃত হেবে এবং বকেয়া মধ্যে আজ পাই পারন্তি। কর্মক্ষেত্রে নূতন কর্মসংস্থান পাই মধ্যে আজ আপনার মন বলে যাব।
ଅନ୍ୟମନସ୍କତାର ସଂଯୋଗ ନେଇ ବନ୍ଧୁମାନେ ଆଜି ଆପଣଙ୍କୁ ଅସୁବିଧାରେ ପକାଇ ପାରନ୍ତି। ପୁନର୍ବସୁ କ୍ଷେତ୍ରରେ ବ୍ୟବସାୟ, ପରିବହନ ଏବଂ ବାଣିଜ୍ୟ କ୍ଷେତ୍ରରେ ଆଜି ଆପଣଙ୍କୁ ଉଚ୍ଚ ଫଳପ୍ରାପ୍ତି ହେବ। ସାମାଜିକ କାର୍ଯ୍ୟରେ ସଫଳତା ଏବଂ ମାନସମ୍ମାନ ମଧ୍ୟ ବୃଦ୍ଧି ପାଇବ। ବିଦ୍ୟା କ୍ଷେତ୍ରରେ ମଧ୍ୟ ଶୁଭଯୋଗ ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷାରେ ମଧ୍ୟ ଆଜି ଆପଣ ସଫଳ ହେବେ। କଳା, ଶିକ୍ଷା ଏବଂ ଧର୍ମ ସାହିତ୍ୟ ପ୍ରତି ମଧ୍ୟ ଆଜି ଆପଣଙ୍କର ରୁଚି ବୃଦ୍ଧି ପାଇବ। ବନ୍ଧୁଙ୍କ ସହଜରେ କେତେକ ସମସ୍ୟାର ମଧ୍ୟ ଆଜି ସମାଧାନ ହୋଇଯିବ। ବାଦ ବିବାଦ, ପରୀକ୍ଷା ପ୍ରତିଯୋଗିତା, ମାଲି ମକଦ୍ଦମା ଏବଂ ସାକ୍ଷାତକାରରେ ମଧ୍ୟ ଆଜି ଆପଣ ସଫଳ ହେବେ। ପାରିବାରିକ କ୍ଷେତ୍ରରେ ବୁଝାମଣା ଠିକ୍ ରହିବ। ନୂତନ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ହାତମାପି ଚାଖଣ୍ଡେ ଚାଲିବା ଆପଣଙ୍କ ପାଇଁ ଆବଶ୍ୟକ ସାବ୍ୟସ୍ତ ହେବ। କାର୍ଯ୍ୟରେ ବାଧା ଆସିଲେ ମଧ୍ୟ କାର୍ଯ୍ୟପୂର୍ଣ୍ଣ ଆଜି ହୋଇଯିବ। ସ୍ୱାସ୍ଥ୍ୟରେ ଅବନ୍ନତି ହେତୁ ମନ ବିଚଳିତ ହେବ ଏବଂ ଚିନ୍ତାଗ୍ରସ୍ତ ମଧ୍ୟ ଆଜି ଆପଣ ସାବ୍ୟସ୍ତ ହେବେ। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କୁ ଶୁଭଫଳ ଅବଶ୍ୟ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା କର୍କଟ ରାଶି ବ୍ୟକ୍ତିଙ୍କର ପାଇଁ ଆଜିର ଦିନ କିପରି ସାବ୍ୟସ୍ତ ହେବ। ସ୍ୱାସ୍ଥ୍ୟ ପ୍ରାୟତଃ ଆପଣଙ୍କର ଭଲ ରହିବା ସାଙ୍ଗକୁ କଳ୍ପନା ବିଳାସୀ ମଧ୍ୟ ହୋଇପାରନ୍ତି। ପାରିବାରିକ କ୍ଷେତ୍ରରେ ଦୀର୍ଘଦିନର ଆଶା ଫଳବତୀ ହେବ। ଘରେ ନଥିବା ସମୟରେ କୌଣସି ଶୁଭ ଖବର ପାଇ ମଧ୍ୟ ବିସ୍ମୟ ପ୍ରକାଶ କରିପାରନ୍ତି। ପୁଷ୍ୟ ନକ୍ଷତ୍ରରେ ସହକର୍ମୀମାନଙ୍କର ଉପଦେଶ ଶୁଣି ମନରେ ବିରକ୍ତି ଭାବ ମଧ୍ୟ ଅନୁଭବ କରିବେ। ଜାଗା, ଜମି, ଗୃହ ଉପକରଣ ମଧ୍ୟ ଆଜି କ୍ରୟ କରିବେ। ନୂତନ କର୍ମପ୍ରାପ୍ତିର ମଧ୍ୟ ସୁଯୋଗ ପ୍ରାପ୍ତି ହୋଇଯିବ। ପ୍ରମୋସନର ସୁଯୋଗ ପାଇଁ ମଧ୍ୟ ଖୁସି ହୋଇଯିବେ। କାର୍ଯ୍ୟକ୍ଷେତ୍ରରେ ସୁଖ ସମ୍ପତ୍ତିର ବୃଦ୍ଧି ପାଇବ। ଉଚ୍ଚ ସମ୍ଭାବନାର ଆଶା ଆକାଂକ୍ଷାକୁ ଲାଭ କରି ମାନସିକ ଶାନ୍ତି ମଧ୍ୟ ଆଜି ପାଇପାରିବେ। ଯାତ୍ରାରେ ଭୋଗ ବିଳାସ ଏବଂ ଆନନ୍ଦମୟରେ ଦିନଟି ଆଜି ଆପଣଙ୍କର କଟିଯିବ। ଧୈର୍ଯ୍ୟ ଓ ସହନଶୀଳତା ଯୋଗୁଁ ଧୈର୍ଯ୍ୟ ପ୍ରାପ୍ତି ହେବ। ସାମାଜିକ ପତିଆରା ଅବନ୍ନତ ରହିବ। ଆୟ ଉପାର୍ଜନ ମଧ୍ୟ କହିବାକୁ ଗଲେ ଆଜି ଆପଣଙ୍କର ବୃଦ୍ଧି ପାଇବ। ସମସ୍ତ ପ୍ରକାରର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲେ ବ୍ୟବସାୟର ଅଚାନକ ଧନ ପ୍ରାପ୍ତି ହେବ। ରାଜନୀତିରେ ସୁଖ ସମ୍ବାଦ ପାଇ ଦୂରଯାତ୍ରାରେ ମଧ୍ୟ ସଫଳ ହେବେ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ମା ମଙ୍ଗଳାଙ୍କର ଦର୍ଶନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ ହେବ। ଏବେ ଆସନ୍ତୁ ଜାଣିନେବା ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନ କିପରି ରହିବ। କର୍ମକ୍ଷେତ୍ରରେ ଧୀର ପାଣି ପଥର କାଟିବା ନୀତିରେ କାର୍ଯ୍ୟ କରି ଆଜି ଅଭିଳାଷିତ ଜିନିଷକୁ ମଧ୍ୟ ହାସଲ କରିବେ। ସାମାଜିକ ସ୍ତରରେ ମଧ୍ୟ ସମ୍ମାନ ଲାଭ କରିବାର ଯୋଗ ରହିଅଛି। ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ହୋଇଥିବାରୁ ସଭା ସମିତିରେ ମଧ୍ୟ ଅପ୍ରିୟ ସତକଥା କହି ଆଜି ବିରୋଧୀ ହୋଇପାରନ୍ତି। ବନ୍ଧୁମାନେ ମଧ୍ୟ ଆବଶ୍ୟକ ସହଯୋଗ କରିବେ। ସ୍ୱାସ୍ଥ୍ୟ ଠିକ୍ ରହିବ। ଦୂର ଯାତ୍ରାରେ ମଧ୍ୟ ସଫଳ ହେବେ। ଆବଶ୍ୟକ ଅର୍ଥାତ୍ ସୁଚାରୁ ରୂପେ ଆପଣଙ୍କର କାର୍ଯ୍ୟ ସମ୍ପାଦନ ହେବ। ବ୍ୟବସାୟରେ ପ୍ରସାର ପ୍ରଚାରରେ ଆଶାତୀତ ଲାଭ ପ୍ରାପ୍ତି ହେବ। ରାଜନୈତିକ କ୍ଷେତ୍ରରେ ମଧ୍ୟ ପୁରୁଣା ସମସ୍ୟାର ସମାଧାନ କରି ଆଜି ବିଜୟୀ ହୋଇଯିବେ। ପାରିବାରିକ କ୍ଷେତ୍ରରେ ସାଧାରଣ ଚଳଣି କଥିତ ରହିବ। ଜାଗା, ଜମି, ଗୃହ ଉପକରଣ ମଧ୍ୟ ଆଜି କ୍ରୟ କରିପାରନ୍ତି। ବନ୍ଧୁ ମିତ୍ରମାନଙ୍କର ସହଯୋଗ ପ୍ରାପ୍ତି ଏବଂ ଧନ ସମ୍ପଦ ବସ୍ତ୍ରଭୂଷଣ ଆଜି ଆପଣଙ୍କର ଲାଭ ପ୍ରାପ୍ତି ହେବ। ବିଦ୍ୟା କ୍ଷେତ୍ରରେ ମଧ୍ୟ ଆତ୍ମବିଶ୍ୱାସ ଆପଣଙ୍କର ବୃଦ୍ଧି ପାଇବା ସହ ଦୂର ଯାତ୍ରାର ମଧ୍ୟ ସୁଯୋଗ ପ୍ରାପ୍ତି ହୋଇଯିବ। ଦାମ୍ପତ୍ୟ ଜୀବନ ଆନନ୍ଦଦାୟକ ସାବ୍ୟସ୍ତ ହୋଇଯିବ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ତୁଳସୀ ମୂଳର ମାଟିକୁ ଧାରଣ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ ହେବ। ଏବେ ଆସନ୍ତୁ ଜାଣିନେବା କନ୍ୟା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଲକ୍ଷ୍ୟ ହାସଲ କରିବା ପରିପ୍ରେକ୍ଷୀରେ ମିଠା କଥା କହି ବନ୍ଧୁମାନଙ୍କୁ ଆଜି ଆପଣ ଆପଣାର କରିବେ। ଅନ୍ୟମାନଙ୍କର ମତକୁ ଅଗ୍ରାଧିକାର ଦେଇ କାର୍ଯ୍ୟ କଲେ ଅପେକ୍ଷାକୃତ ସଫଳତା ମଧ୍ୟ ପ୍ରାପ୍ତି ହେବ। ପୁରାତନ ରୋଗ, ଋଣ ଏବଂ ପରୋକ୍ଷ ଶତ୍ରୁତା ଯୋଗୁଁ ବ୍ୟସ୍ତତା ରହିବାକୁ ଆଜି ଆପଣଙ୍କୁ ପଡ଼ିପାରେ। ପରିବାରରେ ମନମାଳିନ୍ୟ ଏବଂ ଆର୍ଥିକ ସଙ୍କଟ ମଧ୍ୟ ଦୂରେଇ ଯିବ। ବ୍ୟବସାୟରେ କମ୍ ପରିଶ୍ରମରେ ଆଶାଜନକ ଫଳପ୍ରାପ୍ତି ହେବ। ଉଚ୍ଚ ଅଧିକାରୀ ଏବଂ ସହକର୍ମୀମାନେ ମଧ୍ୟ
କର୍ମକ୍ଷେତ୍ରରେ ସହଯୋଗ କରିବେ। ଆଶା କରୁଥିବା ଖବର ପାଇ ଆଜି ଆପଣ ଖୁସି ହୋଇଯିବେ। ବୁଦ୍ଧିମତା କାରଣରୁ କିଛି ଅର୍ଥ ମଧ୍ୟ ଆଜି ଆପଣଙ୍କୁ ଲାଭ ହେବ। ଦାମ୍ପତ୍ୟ ଜୀବନ ଆନନ୍ଦଦାୟକ ସାବ୍ୟସ୍ତ ହେବ। ରାଜନୈତିକ କ୍ଷେତ୍ରରେ ବିପଦ ସଂକୁଳ ଆଜି ଆପଣଙ୍କ ପାଇଁ ଟଳିଯିବ। ଆକସ୍ମିକ ଅର୍ଥ ଲାଭ, ସୁନାମ ପ୍ରାପ୍ତି, ସମ୍ମାନ ଲାଭ, ବାସସ୍ଥାନ ବା ଯାନବାହନର ନବୀକରଣ ମଧ୍ୟ ଆଜି କରିପାରନ୍ତି। ଧର୍ମକର୍ମ କ୍ଷେତ୍ର ପ୍ରତି ମଧ୍ୟ ଆଜି ଆପଣ ମନ ବଳାଇବେ। ନୂତନ ବନ୍ଧୁଙ୍କ ପାଇଁ ମଧ୍ୟ ଆଜି ଖୁସି ହେବେ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ହନୁମାନଜୀଙ୍କର ଦର୍ଶନ କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିବା ତୁଳା ରାଶି ବ୍ୟକ୍ତିଙ୍କ ପାଇଁ ଆଜିର ଦିନ କିପରି ରହିବ। ଅନ୍ୟ ଦ୍ୱାରା ଆଜି ଆପଣ ପ୍ରଭାବିତ ହୋଇ ଭୁଲ ମାର୍ଗର ଅନୁସନ୍ଧାନ କଲେ ଅସୁବିଧାର ସାମ୍ନା କରିବେ। କର୍ମକ୍ଷେତ୍ରରେ ଭୁଲ ଖବର ପାଇ ସାମାଜିକ ଭାବରେ ବିବ୍ରତ ହୋଇପାରନ୍ତି। ସାମରିକ ବନ୍ଧୁ ସାହାଯ୍ୟର ପ୍ରତିଶ୍ରୁତି ଦେବେ ଯାହାକି ଆପଣଙ୍କ କାର୍ଯ୍ୟକୁ ଆସିବ। ଯେତେ ଅଧିକ ପରିଶ୍ରମ କରିବେ ସେତେ ଅଧିକ ଲାଭ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ପାରିବାରିକ କ୍ଷେତ୍ରରେ ସନ୍ତୋଷ ମଧ୍ୟ ଦେଖାଦେବ। ବିଭିନ୍ନ ଦିଗରୁ ସାହାଯ୍ୟ ସହଯୋଗ ମଧ୍ୟ ପ୍ରାପ୍ତି ହେବ। ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ଆଜି ଆପଣ ଯୋଗ ଦେଇପାରନ୍ତି। ସମ୍ପର୍କୀୟ ବନ୍ଧୁଙ୍କର ସାହାଯ୍ୟ ସହଯୋଗ ବି ପ୍ରାପ୍ତି ହେବ। ଆର୍ଥିକ ଦିଗରୁ ଲାଭ ନହେଲେ ମଧ୍ୟ ବ୍ୟୟ କମ୍ ହେବ। ପୁରୁଣା ନିବେଶ ମଧ୍ୟ ଆଜି ଆପଣଙ୍କୁ ଲାଭ ଦେବ। ଦାମ୍ପତ୍ୟ ସୁଖରେ ବି ମଧୁରତା ଦେଖାଦେବ। ଅଧିକ ଘନିଷ୍ଠତା ମଧ୍ୟ ଦାମ୍ପତ୍ୟ ଜୀବନରେ ଦେଖିବାକୁ ଯିବ। ବ୍ୟବସାୟ ବାଣିଜ୍ୟ କାରବାର ପାଇଁ ମଧ୍ୟ ଆଜି ଆପଣ ଚିନ୍ତିତ ରହିପାରନ୍ତି। କର୍ମକ୍ଷେତ୍ରରେ ସୁଯୋଗ ପାଇଲେ ମଧ୍ୟ ସଦ୍ବ୍ୟବହାର କରିବା ଆପଣଙ୍କ ପାଇଁ କଷ୍ଟଦାୟକ ସାବ୍ୟସ୍ତ ହୋଇପାରିବ। ଭାବନୀତି ମଧ୍ୟ ଆଜି ଆପଣଙ୍କର କ୍ଷୁର୍ଣ୍ଣ ହେବ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି କିନ୍ନରମାନଙ୍କୁ କିଛି ଅର୍ଥ ସାହାଯ୍ୟ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ ହେବ। ଏବେ ଆସନ୍ତୁ ଜାଣିନେବା ବିଛାରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଅନୁରାଧା ନକ୍ଷତ୍ର ଆଗାମୀ ସମୟର କାର୍ଯ୍ୟ ସକାଶେ ପ୍ରସ୍ତୁତି ଆରମ୍ଭ କରିପାରନ୍ତି। ବନ୍ଧୁଙ୍କ ଅସଂଯତ କାର୍ଯ୍ୟକଳାପ ଆପଣଙ୍କ ପାଇଁ ସମସ୍ୟାକୁ ବଢ଼ାଇପାରେ। କର୍ମକ୍ଷେତ୍ର କିମ୍ବା ଯାତ୍ରା ସମୟରେ ଅନ୍ୟମନସ୍କତାରୁ କେତେକ ଭୁଲ ମଧ୍ୟ ଆଜି ଆପଣ କରିପାରନ୍ତି। ଜମିଜମା ସମ୍ବନ୍ଧୀୟ ବିବାଦୀୟ ପରିସ୍ଥିତି ଭିନ୍ନ ରୂପ ନେବାର ମଧ୍ୟ ସୂଚନା ରହିଛି। ସରକାରୀ ସାହାଯ୍ୟ ପାଇବା ପାଇଁ ଚେଷ୍ଟା କରିବେ। ଗୁରୁଜନ ଏବଂ ଉଚ୍ଚପଦସ୍ଥ ବ୍ୟକ୍ତିଙ୍କ ଠାରୁ ସମ୍ମାନ ମିଳିବ। କର୍ମକ୍ଷେତ୍ରରେ ମଧ୍ୟ ଆୟ ବୃଦ୍ଧି ପାଇବ। ପରିବାରରେ ଯେତେ ସବୁ ସମସ୍ୟା ଥିଲେ ମଧ୍ୟ ଶାନ୍ତି ଆଜି ଆପଣ ଅନୁଭବ କରିବେ। ବ୍ୟବସାୟରେ ନାନା ପ୍ରକାରର ସୁବିଧା ସୁଯୋଗ ପ୍ରାପ୍ତ ହେବ। ପରୀକ୍ଷା ପ୍ରତିଯୋଗିତା କ୍ଷେତ୍ରରେ ବିଜୟୀ ହୋଇ ହସଖୁସିରେ ଆଜିର ସମୟକୁ ବିତାଇବେ। ଆୟ ଉପାର୍ଜନ ପ୍ରତି ମଧ୍ୟ ସଙ୍କଟ ସୃଷ୍ଟି ହେବ ନାହିଁ। ଆନୁଷ୍ଠାନିକ କାର୍ଯ୍ୟ ହାସଲ କରିବା ସକାଶେ ବନ୍ଧୁଙ୍କ ସାହାଯ୍ୟ ଉପରେ ଆଜି ଆପଣ ନିର୍ଭର କରିବେ। ନୂତନ କାର୍ଯ୍ୟ ଆରମ୍ଭ କରି ବିଳମ୍ବ ଆଜି ଆପଣଙ୍କ କାର୍ଯ୍ୟରେ ହେବ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ହନୁମାନ ଚାଳିଶା ପାଠ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିବା ଧନୁରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଅଧିକାଂଶ ସମୟ ମାନସିକ ଅବସାଦ ବୃଦ୍ଧି ପାଇବା ଯୋଗୁଁ କୌଣସି କାର୍ଯ୍ୟ ଆପଣଙ୍କର ଉତ୍ସାହପ୍ରଦ ହେବ ନାହିଁ। ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା ମଧ୍ୟ ମାନସିକ ଅସୁସ୍ଥତାର ଅନ୍ୟ ଏକ କାରଣ ହୋଇପାରେ। ପୂର୍ବଷାଢ଼ା ନକ୍ଷତ୍ରରେ କର୍ମକ୍ଷେତ୍ରରେ ସମସ୍ତ ସମସ୍ୟାର ସମାଧାନ ହୋଇଯିବ। ଆଲୋଚନା ସ୍ଥଳରେ ଅପମାନଜନକ ସ୍ଥିତିରୁ ମଧ୍ୟ ଆଜି ଆପଣ ସହସା ରକ୍ଷା ପାଇଯିବେ। ଶତ୍ରୁମାନେ ଆପଣଙ୍କ ଠାରୁ ଦୂରେଇ ଯିବେ। ଉଚ୍ଚପଦସ୍ଥ ବ୍ୟକ୍ତିଙ୍କ ଠାରୁ ସମ୍ମାନ ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ପଦୋନ୍ନତିର ସୂଚନା ପାଇବା ସହ ସୁଖ ସମ୍ପତ୍ତି ମଧ୍ୟ ଲାଭ ପ୍ରାପ୍ତି ହେବ। ଅଚାନକ ଧନପ୍ରାପ୍ତି, ଜମି ଏବଂ ଉଚ୍ଚସ୍ତରୀୟ ବାହନ ମଧ୍ୟ ଆଜି ଆପଣ କ୍ରୟ କରିପାରନ୍ତି। ସହକର୍ମୀମାନଙ୍କ ସହ ବାଦ ବିବାଦର ଅବସାନ ଘଟିବ। ଲକ୍ଷ୍ୟ ପୂରଣ ହେବାରେ ମଧ୍ୟ କୌଣସି ଅସୁବିଧା ଆଜି ହେବ ନାହିଁ। ବ୍ୟବସାୟ ସମ୍ବନ୍ଧୀୟ ଜରୁରୀ କାର୍ଯ୍ୟ ପାଇଁ ଆଜି ମଧ୍ୟ ଆପଣଙ୍କୁ ଯାତ୍ରା କରିବାକୁ ପଡ଼ିପାରେ। ନୂତନ ବ୍ୟବସାୟ ଯୋଜନାର ଶିଳାନ୍ୟାସ କଲେ ତାହା ଦୀର୍ଘସ୍ଥାୟୀ ହେବ। ପ୍ରେମିକ ପ୍ରେମିକାମାନେ ପ୍ରେମପତ୍ରରେ ଆଜି ସଫଳ ହେବେ। ଅନେକ ପ୍ରକାରର କାର୍ଯ୍ୟରେ ପୂର୍ଣ୍ଣ ପ୍ରାପ୍ୟ ମଧ୍ୟ ଆଜି ଆଦାୟ ହୋଇଯିବ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ପକ୍ଷୀମାନଙ୍କୁ ମୁଗ ଦାନା ଖାଇବାକୁ ଦିଅନ୍ତୁ।
ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଯିବ। ଏବେ ଜାଣିବା ମକର ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ରହିବ। ପରିବାରରେ ଭୁଲ ବୁଝାମଣାରୁ ଅଶାନ୍ତିକର ପରିବେଶ ସୃଷ୍ଟି ହେବ। ଆକସ୍ମିକ ଭାବେ ଆଜି ଆପଣ ଭ୍ରମଣ ସୁଯୋଗ ଲାଭ କରିବେ ଏବଂ ଅଧିକାଂଶ ସମୟ ଆଳପ ଆଲୋଚନାରେ କଟେଇବେ। ଧନିଷ୍ଠା ନକ୍ଷତ୍ରର ବ୍ୟବସାୟିକ କ୍ଷେତ୍ର ମଧ୍ୟମ ପ୍ରକାରର ରହିବ। ସହନଶୀଳତା ଗୁଣ ପାଇଁ ଆଜି ସାମାଜିକ ସ୍ତରରେ ମଧ୍ୟ ଆପଣ ପ୍ରଶଂସିତ ହେବେ। ସହକର୍ମୀମାନଙ୍କ ସହିତ ଶତ୍ରୁତା ମେଣ୍ଟିଯିବା ଫଳରେ କର୍ମକ୍ଷେତ୍ରରେ ମଧ୍ୟ ପ୍ରଶଂସିତ ହେବେ। ମିଷ୍ଠାନ ଭୋଜନ ଉଚ୍ଚ ଆଶା ପୂରଣ ହେବ। ଉଚ୍ଚ ସମ୍ମାନ ପାଇଁ ମଧ୍ୟ ମାନସିକ ସ୍ଥିରତା ଦେଖାଦେବ। ରାଜନୀତିରେ ମଧ୍ୟ ଆଜି ପ୍ରଶଂସିତ ହେବେ। ବାଦ ବିବାଦ ମାଲିମକଦ୍ଦମା ପ୍ରତିଯୋଗିତାମୂଳକ ପରୀକ୍ଷା ଏବଂ ସାକ୍ଷାତକାରରେ ମଧ୍ୟ ଆଜି ଆପଣ କୃତକାର୍ଯ୍ୟ ହେବେ। ନୂତନ ବନ୍ଧୁଙ୍କ ପାଇଁ ମଧ୍ୟ ଆଜି ଆପଣ ଖୁସି ହୋଇଯିବେ। ପ୍ରେମିକ ପ୍ରେମିକାମାନଙ୍କର ପ୍ରେମ ପ୍ରସଙ୍ଗରେ ମଧ୍ୟ ଆଜି ମଧୁରତା ଆସିଯିବ। ଛାତ୍ରଛାତ୍ରୀମାନେ ସାଙ୍ଗସାଥୀଙ୍କ ସହ ମୌଜ ମଜଲିସରେ ଆଜି ବ୍ୟସ୍ତ ରହିବେ। ସମୟ ଅନୁକୂଳ ହେଲେ ମଧ୍ୟ କାର୍ଯ୍ୟ ପୂରଣରେ ମଧ୍ୟ ଆଜି ବିଳମ୍ବ ହୋଇପାରେ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ପ୍ରଭୁ ହନୁମାନଙ୍କର ଦର୍ଶନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିବା କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ପରିବାରର ଆବଶ୍ୟକତା ପୂରଣ କରିବା ସକାଶେ ଧାର ଉଦ୍ଧାର କରିବାକୁ ଆଜି ଆପଣଙ୍କୁ ପଡ଼ିପାରେ। ଶିକ୍ଷାର ସଫଳତା ମଧ୍ୟ ଆଜି ଆପଣ ଲାଭ କରିବେ ଏବଂ ପ୍ରଶଂସିତ ମଧ୍ୟ ଆଜି ଆପଣ ହୋଇପାରନ୍ତି। ସାମାଜିକ ସ୍ତରରେ ଦୀର୍ଘ ଦିନରୁ ଚିନ୍ତା କରୁଥିବା କାର୍ଯ୍ୟଟି ଆଜି ଆପଣଙ୍କର ହଠାତ୍ ହୋଇଯିବ। ପୂର୍ବ ଭାଦ୍ରବ ନକ୍ଷତ୍ର ନିଚମନା ବ୍ୟକ୍ତିଙ୍କ ଦ୍ୱାରା ଆଜି ଆପଣ ପ୍ରଭାବିତ ହେବେ ଓ ଅସମ୍ମାନିତ ମଧ୍ୟ ହୋଇପାରନ୍ତି। ସମସ୍ତ କାର୍ଯ୍ୟର ସମାଧାନ ହୋଇଯିବ। ବସ୍ତ୍ର ଆଭୂଷଣ ଗ୍ରହଣ ମଧ୍ୟ ଆଜି କ୍ରୟିପାରନ୍ତି। ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ପ୍ରତିଦ୍ୱନ୍ଦ୍ୱିତାରେ ଉନ୍ନତମାଳର ଫଳପ୍ରାପ୍ତି ହେବ। ପତି ପତ୍ନୀଙ୍କ ମଧ୍ୟରେ ମଧୁର ସମ୍ପର୍କ ମଧ୍ୟ ଆଜି ଆପଣଙ୍କର ଦୃଢ଼ ହେବ। କର୍ମକ୍ଷେତ୍ରରେ ଉପରିସ୍ଥ ଅଧିକାରୀଙ୍କର ସାହାଯ୍ୟ ସହଯୋଗ ପାଇ ସହଯୋଗୀମାନେ ସହଯୋଗ କରିବା ଫଳରେ ସାମାଜିକ ପ୍ରତିଷ୍ଠା ମାନ ସମ୍ମାନ ମଧ୍ୟ ଆଜି ଆପଣଙ୍କର ବୃଦ୍ଧି ପାଇବ। ପାରିବାରିକ ସମସ୍ୟାର ସମାଧାନ କରି ଆଜି ଆପଣ ଶାନ୍ତି ପାଇବେ। ପ୍ରେମିକ ପ୍ରେମିକାମାନଙ୍କର ପ୍ରେମ ପ୍ରସଙ୍ଗରେ ମଧୁରତା ଆସିଯିବ। ଯାତ୍ରାର କାର୍ଯ୍ୟକ୍ରମ ମଧ୍ୟ ଆଜି ଆପଣଙ୍କର ବଦଳିଯିବ। ଧାନ ଦୌଡ଼ ଅଧିକ ହେଲେ ଆଜି ଆପଣଙ୍କୁ ଲାଭପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ପକ୍ଷୀମାନଙ୍କୁ କିଛି ଦାନା ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିବା ମୀନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। କର୍ମକ୍ଷେତ୍ରରେ କୂଟନୀତି ବଳରେ କାର୍ଯ୍ୟ ସାଧନ କରିବେ। କଳା ସାହିତ୍ୟ ତଥା ସାମାଜିକତା କ୍ଷେତ୍ରରେ ମଧ୍ୟ ଆଶା ଆପଣଙ୍କର ପୂରଣ ହୋଇଯିବ। ଉତ୍ତର ଭାଦ୍ରବ ସକାଶେ ଈଶ୍ୱରପରାୟଣ ବିରୋଧୀ କକ୍ଷ ଓ ସକ୍ରିୟ ହୋଇପାରନ୍ତି। ପ୍ରତ୍ୟେକ ସ୍ତରରେ ଶୁଣା କଥାକୁ ବିଶ୍ୱାସ କଲେ ଅସୁବିଧାର ମଧ୍ୟ ଆଜି ଆପଣ ସମ୍ମୁଖୀନ ହୋଇପାରନ୍ତି। କର୍ମଚାରୀମାନେ ଉତ୍ତମ କାର୍ଯ୍ୟ କରି ପ୍ରଶଂସା ଲାଭ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କର୍ମ ନେଇ ଅର୍ଥ ସମ୍ପର୍କିତ ଯୁକ୍ତିତର୍କ କଲେ ମଧ୍ୟ ଆଜି ଆପଣଙ୍କୁ ସଫଳତା ପ୍ରାପ୍ତ ହେବ ଏବଂ ଆଜି ଆପଣ ଉତ୍ସାହ ହେବେ। କର୍ମନିଯୁକ୍ତି କ୍ଷେତ୍ରରେ ସଫଳ ହେବେ। ପାରିବାରିକ ସମସ୍ୟା ମଧ୍ୟ ସମାଧାନ ହୋଇଯିବ ଏବଂ ବନ୍ଧୁଙ୍କର ସମାଗମ ମଧ୍ୟ ହେବ। ମାଲି ମକଦ୍ଦମାରେ ନିଜର ପକ୍ଷ ସପକ୍ଷ ରହିବ। ବ୍ୟବସାୟର ପ୍ରସାର ପ୍ରଚାର କରି ବଢ଼ାଇବାକୁ ମଧ୍ୟ ଆଜି ଆପଣ ମନ ବଳାଇବେ। ଦକ୍ଷତା ଅର୍ଜନ ମଧ୍ୟ କରିବେ। ବିଦ୍ୟା କ୍ଷେତ୍ରରେ ମଧ୍ୟ ପ୍ରଶଂସା ପ୍ରାପ୍ତି ହେବ। ରାଜନୈତିକ କ୍ଷେତ୍ରରେ ପ୍ରସିଦ୍ଧି ସାମାଜିକ ସ୍ଥିତି ମାନସିକ ସମ୍ମାନ ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ପାଇବ। କୌଣସି ଅଚିହ୍ନା ବ୍ୟକ୍ତି ମଧ୍ୟ ଆଜି ଆପଣଙ୍କୁ ସାହାଯ୍ୟ କରିବେ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି କୌଣସି ଲାଲି ରଙ୍ଗର ଗାଈକୁ ପେଟ ପୁରା ଘାସ ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ ହେବ। ତେବେ ଫ୍ରେଣ୍ଡସ୍, ଆଜି ଆପଣ ଜାଣିଲେ ମେଷ ଠାରୁ ମୀନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ରାଶିର ରାଶିଫଳ ବିଷୟରେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଏହିଭଳି ଡେଲି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।